ଓମ୍ ଶାନ୍ତି। ଗୌତମ ବୁଦ୍ଧ କହିଥିଲେ, କ୍ଷମା ଆମେ ସବୁବେଳେ ସମସ୍ତଙ୍କୁ କରିଦେବା ଉଚିତ। ଏଥିପାଇଁ ନୁହେଁ ଯେ ଆମେ ଠିକ୍ ନୁହନ୍ତି, ବରଂ ଏଥିପାଇଁ ଯେ ଆମର ସୁଖରେ ରହିବାର ସମ୍ପୂର୍ଣ୍ଣ ଅଧିକାର ଅଛି। ମୁଁ ବିକେ ଆନନ୍ଦ ଆପଣଙ୍କୁ ମୋ ଆଧ୍ୟାତ୍ମିକ ଚ୍ୟାନେଲ୍ ଏ ଗ୍ରେଟ୍ ସୋଲ୍କୁ ସ୍ୱାଗତ କରୁଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ। ଆଜି ମୁଁ କ୍ଷମାର ଶକ୍ତି ବିଷୟରେ ଆଲୋଚନା କରୁଛି। ଆମକୁ କିଛି ବ୍ୟକ୍ତି ସେମାନଙ୍କ ଶବ୍ଦ ଦ୍ୱାରା କିମ୍ବା କାର୍ଯ୍ୟ ଦ୍ୱାରା ଅପମାନିତ କରିଥାନ୍ତି। ଆମେ ଅନୁଭବ କରୁ ଯେ ଆମ ଡିଗ୍ନିଟିକୁ ଆଘାତ ଦେଇଛି ଏବଂ ସେ ବ୍ୟକ୍ତିକୁ ଆମେ କ୍ଷମା କରିପାରୁନା। ଯେତେବେଳେ ସେ ବ୍ୟକ୍ତିର ନାଁ ଶୁଣୁ କିମ୍ବା ସେମାନଙ୍କୁ ଦେଖୁ କିମ୍ବା ସେ ବ୍ୟକ୍ତିର କଥା ମନେ ପଡ଼ିଲେ ଆମର ସେ ବ୍ୟକ୍ତି ପ୍ରତି ନକାରାତ୍ମକ ଶକ୍ତି ସୃଷ୍ଟି ହୋଇଯାଏ ବା ନେଗେଟିଭ୍ ଥଟ୍ ସୃଷ୍ଟି ହୋଇଥାଏ। ଆମେ ବାରମ୍ବାର ସେ ବ୍ୟକ୍ତିର ଅପମାନକୁ ମନେ ପକାଉ। ଧୀରେ ଧୀରେ ସେ ଅପମାନଜନକ ଶବ୍ଦ କିମ୍ବା କାର୍ଯ୍ୟ ଆମ ସବକନସିୟସ୍ ମାଇଣ୍ଡରେ ଇମ୍ପ୍ରିଣ୍ଟ ହୋଇଯାଏ ଏବଂ ସେ ବ୍ୟକ୍ତିର ନକାରାତ୍ମକ ଗୁଣକୁ ଆମେ ଧାରଣ କରିନେଉ ବା ଆମର ସେ ଅବଗୁଣ ଆମ ସଂସ୍କାରରେ ପରିଣତ ହୋଇଯାଏ। ସେ ବ୍ୟକ୍ତିର ସଂସ୍କାରକୁ ଆମେ କାହିଁକି ଧାରଣ କରିବା? ସେ ବ୍ୟକ୍ତିକୁ କାହିଁକି ଆମେ ମନେ ପକାଇବା? ଯେପର୍ଯ୍ୟନ୍ତ ସେ ବ୍ୟକ୍ତିମାନଙ୍କୁ କ୍ଷମା ନ କରିଛୁ, ସେ ପର୍ଯ୍ୟନ୍ତ ସେ ବ୍ୟକ୍ତିର ଅପମାନକୁ ଆମେ ସବକନସିୟସ୍ ମାଇଣ୍ଡରୁ ଲିଭେଇ ପାରିବା ନାହିଁ। ତେଣୁ ନିଜକୁ ଖୁସି ରଖିବା ପାଇଁ ସେ ବ୍ୟକ୍ତିମାନଙ୍କୁ କ୍ଷମା କରିଦେବା ଉଚିତ। କିନ୍ତୁ କ୍ଷମା କେମିତି କରିପାରିବା? ଆଜିଠାରୁ ସେ ବ୍ୟକ୍ତିର ନାମ ଯେତେବେଳେ ବି ମନେ ପଡ଼ିବ, ସେ ବ୍ୟକ୍ତିକୁ ଯେଉଁଠି ଦେଖିବା, ମନେ ମନେ ସେ ବ୍ୟକ୍ତିର ନାଁ ଧରି କହିବା, ମୁଁ ଆପଣଙ୍କୁ କ୍ଷମା କରିଦେଉଛି। ପରମାତ୍ମାଙ୍କୁ ପ୍ରାର୍ଥନା କରିବା, ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି, ଆନନ୍ଦ, ପ୍ରାଚୁର୍ଯ୍ୟତା ଭରି ରହୁ। ବାରମ୍ବାର ଆମେ ଯଦି ଏମିତି ରିପିଟ୍ କରିବା, ଧୀରେ ଧୀରେ ଆମ ସବକନସିୟସ୍ ମାଇଣ୍ଡ ସେ ବ୍ୟକ୍ତିକୁ କ୍ଷମା କରିଦେବ, ସେ ବ୍ୟକ୍ତିର ଅପମାନଜନକ ଶବ୍ଦ କିମ୍ବା କାର୍ଯ୍ୟକୁ ଭୁଲିଯିବ ଏବଂ ଆମ ସବକନସିୟସ୍ ମାଇଣ୍ଡ ସେ ବ୍ୟକ୍ତିକୁ ମଧ୍ୟ ଧୀରେ ଧୀରେ ଆମ ମାଇଣ୍ଡରୁ ଲିଭେଇ ଦେବ। ମନେ ରଖନ୍ତୁ, ଆପଣଙ୍କ ମନ ମନ୍ଦିର ପରି ପବିତ୍ର। ସେ ମନ ଭିତରେ କେବଳ ପରମାତ୍ମା କିମ୍ବା କୌଣସି ଦେବାତ୍ମାଙ୍କ ରହିବାର ଅଧିକାର ଅଛି, ଅପମାନ କରିଥିବା କୌଣସି କଳିଯୁଗୀ ଆତ୍ମା ନୁହେଁ। ଏବଂ ସବୁଦିନ ଶୋଇବା ପୂର୍ବରୁ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ କ୍ଷମା ମାଗି ନିଅନ୍ତୁ। ହେ ପରମାତ୍ମା ବା ୟୁନିଭର୍ସ ବା ଈଶ୍ୱର, ଯଦି କୌଣସି ଆତ୍ମା ମୋ ପ୍ରତି ନକାରାତ୍ମକ ଶକ୍ତି ସୃଷ୍ଟି କରୁଛି, ମୁଁ ସେମାନଙ୍କୁ କ୍ଷମା କରିଦେଉଛି ଏବଂ ମୁଁ ଯଦି କୌଣସି ଆତ୍ମା ପ୍ରତି ନକାରାତ୍ମକ ଶକ୍ତି ସୃଷ୍ଟି କରୁଛି, ମୁଁ ସେ ଆତ୍ମାମାନଙ୍କୁ କ୍ଷମା ମାଗି ନେଉଛି ଏବଂ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି, ଆନନ୍ଦ, ସମୃଦ୍ଧି ଭରି ରହୁ ମୁଁ ପ୍ରାର୍ଥନା କରୁଛି। ଆପଣ ଯଦି ଏମିତି 30 ଦିନ ଯାଏ ଅଭ୍ୟାସ କରିବେ, ଦେଖିବେ ଆପଣଙ୍କ ଜୀବନରେ ସୁଖର ବନ୍ୟା ମାଡ଼ି ଆସିବ। ଆପଣ କେବଳ ସୁଖୀ ରହିବେ ନାହିଁ, ଆପଣ ସୁସ୍ଥ ମଧ୍ୟ ରହିବେ। ଆପଣ ମୋ କଥାକୁ ନିଶ୍ଚୟ ଅନୁସରଣ କରିବେ, କାରଣ ଆପଣ ଜଣେ ଗ୍ରେଟ୍ ସୋଲ୍। ସେଥିପାଇଁ ତ ଆପଣ ମୋ ଗ୍ରେଟ୍ ସୋଲ୍ ଚ୍ୟାନେଲକୁ ଦେଖିବାକୁ ସୁଯୋଗ ପାଇଛନ୍ତି।